ଗରିବ ଓ ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କ ସୁବିଧା ନିମନ୍ତେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମାଗଣାରେ ଆଇନ ସେବା ଯୋଗାଇ ଦେବା ଓ ଏକ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ କଟକ ଡିଆରଟି ଟ୍ରିବ୍ୟୁନାଲର ନ୍ୟାୟାଧୀଶ ପି ରବି କିରଣ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଶଙ୍କର ପଣ୍ଡା, ସୁକାନ୍ତ ପଣ୍ଡା, ମିତା ପଣ୍ଡା, ବାଲୁକା ଶିଳ୍ପୀ ମାନସ ସାହୁ, ବ୍ରଜକିଶୋର ସାହୁ, ସତ୍ୟନାରାୟଣ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏଭଳି ଏକ ମହାନ କାର୍ଯ୍ୟ ଆରମ୍ଭ କରିଥିବାରୁ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଖ୍ୟ ଅତିଥି କୃତଜ୍ଞତା ଜ୍ଞାପନ କରିଥିଲେ। ସେବା କରିବା ଚିନ୍ତାଧାରା ନେଇ ଯେଉଁ ପରିକଳ୍ପନା କରାଯାଇଛି, ସେଥି ନିମନ୍ତେ ଟ୍ରଷ୍ଟର ସଭାପତି ଦୀପକ ପଣ୍ଡାଙ୍କୁ ସାଧୁବାଦ ଜଣାଇଥିଲେ। ଏଥିପାଇଁ ଆଇନ ସ୍ତରରେ ଯାହା କାର୍ଯ୍ୟ କରାଯିବ, ସେଥି ନିମନ୍ତେ ଟ୍ରଷ୍ଟକୁ ସମସ୍ତ ସୁବିଧା ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଟ୍ରଷ୍ଟର ସଭାପତି ଦୀପକ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିବା ସହ ଫ୍ରି ଲିଗାଲ ସର୍ଭିସ ଓ ବୃଦ୍ଧାଶ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମାଜରେ ନିର୍ଯାତିତ ହେଉଥିବା ଗରିବ, ଅସହାୟ ବୃଦ୍ଧା ବୃଦ୍ଧଙ୍କୁ କିପରି ନ୍ୟାୟ ପ୍ରଦାନ କରାଯାଇ ପାରିବ, ସେଥି ନିମନ୍ତେ ଟ୍ରଷ୍ଟ ମାଗଣାରେ କାର୍ଯ୍ୟ କରିବ। ଘରୁ ବିତାଡ଼ିତ ହୋଇ ଏଣେ ତେଣେ ବୁଲୁଥିବା ନିରାଶ୍ରୟ ବୃଦ୍ଧାମାନଙ୍କୁ ବୃଦ୍ଧାଶ୍ରମରେ ରଖାଯିବ। ବର୍ତ୍ତମାନ ଟ୍ରଷ୍ଟ ପକ୍ଷରୁ ହୋଇଥିବା ସେବା କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ କରାଯିବ। ଟ୍ରଷ୍ଟର ସାଗରିକା ପଣ୍ଡା, ମହାବୀର ପଣ୍ଡା, ସଂଘମିତ୍ରା ପଣ୍ଡା, ମଦନ ମୋହନ ହୋତା, ସରୋଜକାନ୍ତ ମିଶ୍ର, ମାନସ କୁମାର ଦାସ, କୁନି ଜେନା, ଶାଶ୍ୱତୀ ହୋତା, ମାନସ ଚନ୍ଦ୍ର ନାୟକ, ରାଜକିଶୋର ମହାନ୍ତି, ମୀନାକ୍ଷୀ ମହାନ୍ତି, ପୂଜା ପ୍ରିୟଦର୍ଶିନୀ, ରାଧାକାନ୍ତ ଦାସ, ହରେକୃଷ୍ଣ ଘଟୁଆରୀ, ସମ୍ପାଦିକା ଗିରିଜା ମଞ୍ଜରୀ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।